ଭୁବନେଶ୍ୱର ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ହତ୍ୟା ଘଟଣା। ପୋଲିସ ପଞ୍ଝାରେ ଦୁଇ ହତ୍ୟାକାରୀ, ମୁଖ୍ୟ ଅଭିଯୁକ୍ତଙ୍କୁ ତୁମୁଡ଼ି ବନ୍ଧରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। ହତ୍ୟାରେ ବ୍ୟବହୃତ ବାଇକ ଓ ଖଣ୍ଡା ଜବତ, ପୂର୍ବରୁ ଧରା ପଡ଼ିଥିଲେ ଛଅ ଅଭିଯୁକ୍ତ। ଆଜିଠୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ, ଯୌବନ କେନ୍ଦ୍ରରେ ପରୀକ୍ଷା ଦେବେ 80,000 ଛାତ୍ରଛାତ୍ରୀ। କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ, 19 ଯାଏଁ ଦୈନିକ 3ଟି ସିଟିଂରେ ଚାଲିବ ପରୀକ୍ଷା। ଦକ୍ଷିଣ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ପ୍ରବଳ ଛେଚିବ, ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ, ସତର୍କ ଓ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ।